रूल अच्छे तुम गैंग को लेकिन सीधा आइले ही भले गाड़ी चलो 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 भाई चलो चलो फोटो ସେତେବେଳେ ଏଇ ଯେଉଁ ପୁରୁଣା ଟ୍ରାକ୍ଟର ଗୋଟେ ଥିଲା ରନିଙ୍ଗ ଅନ୍ ଡିଜେଲ ସୋ ଆମେ ଭାବିଲୁ କି ୱି ୱିଲ୍ କମ୍ପ୍ଲିଟ୍ ଦି ଟ୍ରାକ୍ଟରକୁ ଡିସମେଣ୍ଟଲ୍ କରିକି ଫ୍ରେଶ୍ ଟ୍ରାକ୍ ଲେ କରିଛୁ ଯେଉଁଟାକି ଆପଣଙ୍କର କଂକ୍ରିଟ୍ ଟ୍ରିପ୍ କରିକି ଦିସ୍ ହାଜ୍ ଏନ୍ ସେଲ୍ଫ ଲାଇଫ୍ ଅଫ୍ 50 ଇୟର୍ସ ସେଲ୍ଫ ଲାଇଫ୍ ଅଫ୍ 50 ଇୟର୍ସ